24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଆମର ମୟୂରଭଞ୍ଜ ଜିଲ୍ଲାର ଜାଂଶୁଳାଘାଟଠାରେ 157.6 mm ରେକର୍ଡ କରାଯାଇଛି। ତା ଛଡ଼ା ଓଡ଼ିଶାର 2 ସ୍ଥାନରେ ଆମର ପ୍ରବଳ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ ଆମର 3 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଆମର ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ର ଥିଲା ତାହା ଆଜି ଝାଡ଼ଖଣ୍ଡର ଦକ୍ଷିଣ ପୂର୍ବ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ମୌସୁମୀ ଜନିତ ନିମ୍ନଚାପ ରେଖା ଯାହା ରାଜସ୍ଥାନରୁ ଜୈସଲମେରରୁ ବାହାରି ଯୋଧପୁର ଆମର ଛତିଶଗଡ଼ର ଅମ୍ବିକାପୁର ଲଘୁଚାପ କ୍ଷେତ୍ର ମଧ୍ୟ ଦେଇ ଓଡ଼ିଶାର ବାଲେଶ୍ୱରରୁ ଏହା ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲଭିଛି। ଆଉ ଏକ ନିମ୍ନଚାପ ରେଖା ଯାହା ଏ ଯେଉଁ ଲଘୁଚାପ କ୍ଷେତ୍ରରୁ ବାହାରି ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ଦେଇ ଆମର ତେଲଙ୍ଗାନା ଯାଏଁ ସମୁଦ୍ର ପତନରୁ 1.5-3.5 km ମଧ୍ୟରେ ସକ୍ରିୟ ରହିଛି। ଏହି ଯେଉଁ 3 ପ୍ରକାର ପାଣିପାଗର ନିୟମ ରହୁଛି ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି ଏବଂ 6 ଜିଲ୍ଲାରେ 1-2 ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଗୁଡ଼ିକ ହେଉଛି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା। ତାପରେ ଆମର ଡେ 2 ଏବଂ ଡେ 3 ଅର୍ଥାତ୍ ଆସନ୍ତାକାଲି 23 ଏବଂ 24 ତାରିଖରେ ଆମର କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। 25 ତାରିଖରେ ଓଡ଼ିଶାରେ ମଧ୍ୟ ପୁଣି ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହିଛି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି ଏବଂ 4 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେହିଭଳି 26 ତାରିଖ ବେଳକୁ ଉପକୂଳବର୍ତ୍ତୀ ଓଡ଼ିଶାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ମୌସୁମୀର ସ୍ଥିତି ରହୁଛି, 1 ଜୁନ୍ରୁ ଆଜି 22 ସେପ୍ଟେମ୍ବର ମଧ୍ୟରେ ଓଡ଼ିଶାରେ 999.6 mm ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1111.1 mm ଠାରୁ 11% କମ୍ ରହିଛି। ଏହି ସମୟରେ 2 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକା ବର୍ଷା ରେକର୍ଡ ହୋଇଥିବା ବେଳେ 8 ଜିଲ୍ଲାରେ ଆମର ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି ଏବଂ 20 ଜିଲ୍ଲାରେ ଆମର ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ ଆମର ଗୋଟିଏ ମିଆଁମାର ଉପକୂଳ ଏବଂ ମାର୍ତ୍ତାବଞ୍ଜ ଉପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି ଯାହା ସମୁଦ୍ର ପତନ ଠାରୁ ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ଲମ୍ବିଛି, ଯାହା ଅନୁମାନ କରାଯାଉଛି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆମର ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଯାହା ପ୍ରଭାବରେ 24 ତାରିଖ ସନ୍ଧ୍ୟା ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ 48 ଘଣ୍ଟା ପରେ ଓଡ଼ିଶା ଉପକୂଳ ଆଡ଼କୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 26 ତାରିଖରେ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ହେବ।